ଜୟ ଜଗନ୍ନାଥ। ୱେଲକମ୍ ଟୁ ଏଟକ୍ସ। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କୋଉ ଭ୍ୟାକ୍ସିନ୍ଟା ବେଟର୍, କୋଭ୍ୟାକ୍ସିନ୍ ନା କୋଭିସିଲ୍ଡ। କିଛି ଦିନ ତଳେ ଯେତେବେଳେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଥିଲା ଭ୍ୟାକ୍ସିନେସନ୍, ଏଠି ପ୍ରଥମ କୋଭ୍ୟାକ୍ସିନ୍ ହିଁ ଦିଆହେଉଥିଲା। ଆଉ ସେତେବେଳେ ନ୍ୟୁଜ୍ ଆସିଥିଲା ଯେ କୋଭ୍ୟାକ୍ସିନ୍ ଇଜ୍ ଶୋଇଂ ବେଟର୍ ରେସ୍ପନ୍ସ ଏଗେନ୍ଷ୍ଟ ଡେଲ୍ଟା ଭ୍ୟାରିଏଣ୍ଟ, ମାନେ ଯେଉଁଟା ଇଣ୍ଡିଆନ୍ ଭ୍ୟାରିଏଣ୍ଟ ବା ଡବଲ୍ ମ୍ୟୁଟାଣ୍ଟ। ସେଇଟା ୟୁକେର ରିସର୍ଚ୍ଚ ପେପର୍ ଥିଲା। ସେତେବେଳେ ନୂଆ କହିଥିଲା ଯେ କୋଭ୍ୟାକ୍ସିନ୍ ଫଳପ୍ରଦ ଡବଲ୍ ମ୍ୟୁଟାଣ୍ଟ କ୍ଷେତ୍ରରେ। ତ ଆରମ୍ଭ ଦିନରେ ବହୁତ ଭିଡ଼ ଲାଗିଥିଲା, ଟ୍ରାଫିକ୍ ବି ବହୁତ ଜେନେରେଟ୍ ହେଉଥିଲା। ତ ଲୋକ ସବୁ ପାଗଳ ଭଳିଆ କୋଭ୍ୟାକ୍ସିନ୍ ନେଉଥିଲେ। ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସି ଲକଡାଉନ୍ ଯେତେବେଳେ ଚାଲୁଥିଲା 5 ଜୁନ୍ରୁ ଷ୍ଟାର୍ଟ ହେଇଥିଲା, ଭ୍ୟାକ୍ସିନେସନ୍ ବି 1ରୁ ଷ୍ଟାର୍ଟ ହେଇଥିଲା। କୋଭ୍ୟାକ୍ସିନ୍ ସେତେବେଳେ ଡିମାଣ୍ଡରେ ଥିଲା, ଲୋକ କୁଣ୍ଠା କରୁନଥିଲେ ନେବା ପାଇଁ। କିନ୍ତୁ ଏବେ ଯେତେବେଳେ ନ୍ୟୁଜ୍ ଆସିଲା କି ଲାଇକ୍ ଆପଣମାନେ ଦେଖିପାରୁଥିବେ ଏଠି ଯେ more antibodies produced by Covishield than Covaxin. କୋଭିସିଲ୍ଡ ବେଶୀ ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି କୋଭ୍ୟାକ୍ସିନ୍ ଠାରୁ। ଆଉ ରିସେଣ୍ଟଲି ୟୁଏସ୍ର FDA ଇମର୍ଜେନ୍ସି ୟୁଜ୍ ବ୍ୟାନ୍ କରିଦେଇଛି ଆମର କରୋନା ଭାଇରସ୍, ଆମର କୋଭ୍ୟାକ୍ସିନ୍ ଉପରେ, ଯେ ଏଇଟା ଇମର୍ଜେନ୍ସି ୟୁଜ୍ ହେଇପାରିବନି ୟୁଏସ୍ରେ। କୋଭ୍ୟାକ୍ସିନ୍ ଚାହୁଁଥିଲା ଯେ କୋଭ୍ୟାକ୍ସିନ୍ ଯେଉଁଟା ତାର ମ୍ୟାନୁଫ୍ୟାକ୍ଚର ହେଉଛି ଭାରତ ବାୟୋଟେକ୍, ସେ ଚାହୁଁଥିଲା ଯେ ୟୁଏସ୍ ମାର୍କେଟରେ ବି କିଛି ମାର୍କେଟ ଡୋମିନେଟ୍ କରିବା ପାଇଁ, ମାର୍କେଟ ପେନେଟ୍ରେସନ୍ କରିବା ପାଇଁ। ସେଥିପାଇଁ ସେ ୟୁଏସ୍ରେ FDAକୁ ଆପ୍ଲାଏ କରିଥିଲା ଯେ ଆପ୍ରୁଭାଲ୍, ଇମର୍ଜେନ୍ସି ୟୁଜ୍ର ଆପ୍ରୁଭାଲ୍ ପାଇଁ। କିନ୍ତୁ ୟୁଏସ୍ ସେଠି ମନା କରିଦେଇଥିଲା, FDA ମନା କରିଦେଇଥିଲା ତାର ଆପ୍ରୁଭାଲ୍କୁ ନେଇକି। କାହିଁକିନା ସେ ଡାଟା ଦରକାର ଥିଲା, ଥାର୍ଡ଼ ଫେଜ୍ କ୍ଲିନିକାଲ୍ ଟ୍ରାଏଲ୍ ଡାଟା ଏପର୍ଯ୍ୟନ୍ତ କୋଭ୍ୟାକ୍ସିନ୍ ପ୍ରଡ୍ୟୁସ୍ କରିନି। ଯେଉଁଥିପାଇଁ କି WHO ବି ମନା କରିଦେଇଛି ଯେ ତାର ୟୁଜ୍ ପାଇଁ ଯଦି କି ଫରେନ୍ ଟ୍ରାଭେଲ୍ କରୁଛି ୱିଥ୍ କୋଭ୍ୟାକ୍ସିନ୍ ସାର୍ଟିଫିକେସନ୍, ତ ସେ ତାକୁ ଆପ୍ରୁଭ୍ କରୁନି, ତାଙ୍କୁ ସେଠାରେ ଆଉ ଥରେ ଭ୍ୟାକ୍ସିନେସନ୍ ନେବା ପାଇଁ ପଡ଼ୁଛି। ଆଇଦର୍ କି ଫାଇଜର୍ ହେଉ କି ମଡର୍ଣ୍ଣା ହେଉ, ସ୍ପୁଟନିକ୍ ଭିକୁ ବି ତ ମିଳିନି ଆମର ରେକଗ୍ନିସନ୍ WHO ଠୁ। ତ ଏମିତି ବହୁତ ସାରା ନ୍ୟୁଜ୍ କୋଭ୍ୟାକ୍ସିନ୍ର ଆଡ଼ଭର୍ସ ଇଫେକ୍ଟରେ ଆସୁଛି ଯେ ନା ଏଠି ଯେତେବେଳେ FDA ବ୍ୟାନ୍ କରିଦେଉଛି, ଆଉ ଏମିତି ନ୍ୟୁଜ୍ ଆସୁଛି ଯେ କୋଭିସିଲ୍ଡ ବେଶୀ ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି ଦେନ୍ କୋଭ୍ୟାକ୍ସିନ୍। ତ ସେ କ୍ଷେତ୍ରରେ ଲୋକଙ୍କ ମନରେ ଡାଉଟ୍ ସନ୍ଦେହ ଆସିବା ସ୍ୱାଭାବିକ। ତ ଲୋକ ଏବେ ମୁଁ ଦେଖୁଛି ଯେ ଭୁବନେଶ୍ୱରରୁ ଆଡଜାସେଣ୍ଟ ସିଟିଜ୍ ଲାଇକ୍ କଟକ ଆଉ ପୁରୀ, ସେଠି ଆସି ଭ୍ୟାକ୍ସିନେସନ୍ ନେଉଛନ୍ତି କୋଭ୍ୟାକ୍ସିନ୍ ନ ନେଇ କୋଭିସିଲ୍ଡ ନେଉଛନ୍ତି। ତ ଆଉ କିଛି ଦିନ ପରେ ଆହୁରି ନ୍ୟୁଜ୍ ଆସିବ ଯେ କୋଭ୍ୟାକ୍ସିନ୍ ଇଜ୍ ଶୋଇଂ ବେଟର୍ ଇଫେକ୍ଟ, ତ ଲୋକ ବର୍ତ୍ତମାନ କୋଭିସିଲ୍ଡ ଛାଡ଼ି ପୁଣି କୋଭ୍ୟାକ୍ସିନ୍ ବସରେ ଯିବେ। ତ ଏଇ କ୍ଷେତ୍ରରେ କହି ରଖିଦିଏ ଯେ କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ ଭିତରେ କେଉଁଟା ବେଟର୍, ସେଇଟା ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ କେଉଁଟା ନେବା ଦରକାର। ପ୍ରଥମେ ସେଥି ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ କରୋନା ଭାଇରସ୍ ବିଷୟରେ କିଛି ପ୍ରିଫେସ୍ ଦେଇ ଦେଉଛି ଯେ କୋଭିସିଲ୍ଡ କେମିତି ତିଆରି ହେଇଥାଏ ଆଉ କୋଭ୍ୟାକ୍ସିନ୍ କେମିତି ତିଆରି ହେଇଥାଏ, ତାଙ୍କର ମେନ୍ ଇନଗ୍ରେଡ଼ିଏଣ୍ଟ ଆଉ କନଷ୍ଟିଟ୍ୟୁଏଣ୍ଟସ୍ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିନେବା। କରୋନା ଭାଇରସ୍ର ଷ୍ଟ୍ରକ୍ଚର୍ ଆପଣମାନେ ଟିଭିରେ ଦେଖୁଥିବେ ଯେ କରୋନା ଭାଇରସ୍ ଦେଖିବା ପାଇଁ ଏମିତି। ଏଇଟା ହେଉଛି ତାର ମେନ୍ ଲ୍ୟାଣ୍ଡିଂ ସାଇଟ୍ ବା ସ୍ପାଇକ୍ ପ୍ରୋଟିନ୍ ଯାହାକୁ ଆମେ କହୁଥାଉ। ଭାଇରସ୍ର ମେଜର ଜେନେଟିକ୍ ମ୍ୟାଟେରିଆଲ୍ ହେଉଛି mRNA, ଯାହାକୁ ଆମେ କହିଥାଉ ମେସେଞ୍ଜର RNA। ସିମ୍ପଲ୍ରେ କହୁଛି, ବେଶୀ କମ୍ପ୍ଲେକ୍ସ କରିବେ ନାହିଁ। ତ RNA ଯାହାକୁ କୁହନ୍ତି ରାଇବୋନ୍ୟୁକ୍ଲିକ୍ ଏସିଡ୍, ଇଟ୍ ଇଜ୍ ମେଡ୍ ଅଫ୍ ପ୍ରୋଟିନ୍ସ। ମଣିଷ ଶରୀରର ଜେନେଟିକ୍ ମ୍ୟାଟେରିଆଲ୍ ଯେମିତି DNA, ଆମର ସବୁ DNA ଜେନେଟିକ୍ ମ୍ୟାଟେରିଆଲ୍ ସବୁ ଡାଟା ଷ୍ଟୋର୍ ହେଇକି ରହିଥାଏ DNA ଫର୍ମରେ, ଯାହାକୁ କହିପାରିବା ଆମେ। ସେମିତି ଭାଇରସ୍ର ଜେନେଟିକ୍ ମ୍ୟାଟେରିଆଲ୍ ହେଉଛି RNA, ସିଙ୍ଗଲ୍ ଷ୍ଟ୍ରାଣ୍ଡ। RNA ଗୋଟେ ସବୁ ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ୍ ଥାଏ। DNA ଦେଖିଥିବେ ଏମିତି ଡବଲ୍ ଷ୍ଟ୍ରାଣ୍ଡେଡ୍ DNA ସବୁ। ଏ ହେଲା DNA, ଏ ହେଉଛି RNA। ତ ପ୍ରୋଟିନ୍ ଗୋଟେ ସ୍ପେସିଫିକ୍ କୋଡ଼ିଂ ଆକାରରେ ଥାଆନ୍ତି। ତ ପ୍ରଥମେ ଯେତେବେଳେ ତିଆରି ହୁଏ ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍ ମାନେ ସବୁ ଥାଏ, ତ ଏଇଗୁଟାକ ହେଉଛି ଲ୍ୟାଣ୍ଡିଂ ସାଇଟ୍। ଏଇଠି ହିଁ ସେ ଯାଇକି, ମନେକର ଏଇଟା ହେଲା ସର୍ଫେସ୍, ଆମ ସେଲ୍ ସର୍ଫେସ୍। ତ
ଏଇଠି ହିଁ ଏଇ ସ୍ପାଇକ୍ ପ୍ରୋଟିନ୍ ଯାଇକି ଏଇ ସାଇଟ୍ରେ ଆଟାଚ୍ ହେଲା ପରେ ହିଁ ସେ ସେଲ୍ ଭିତରକୁ ଏଣ୍ଟ୍ରି କରେ। ଏଇଟା ଆମ ସ୍କିନ୍ ସର୍ଫେସ୍ରେ ରହିପାରିବନି, ମାନେ ସ୍କିନ୍ ଥ୍ରୁରୁ ଏଣ୍ଟ୍ରି କରିପାରିବନି। ତ ସବୁଠୁ ସେନ୍ସିଟିଭ୍ ସ୍କିନ୍ ଯାହାକୁ କୁହନ୍ତି ଆମ ଲଙ୍ଗସ୍, ହ୍ୟୁମାନ୍ ଲଙ୍ଗସ୍, ଫୁସ୍ଫୁସ୍ ଯାହାକୁ କୁହାଯାଏ, ଇଏ ଯେଉଁ ଫୁସ୍ଫୁସ୍ ଆମର ଥାଏ ଯେଉଁଠି ଅଙ୍ଗାରକାମ୍ଳ କନଭର୍ଟ ହୁଏ ଅମ୍ଳଜାନକୁ, ମାନେ ସେଇଠି ହିଁ ସବୁ ଏକ୍ସଚେଞ୍ଜ ହେଇଥାଏ। ଆଲଭିଓଲି ପର୍ଟିକୁଲାର ଗୋଟେ ସାଇଟ୍ ଅଛି, ସେ ଆଲଭିଓଲିରେ କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼କୁ ଫୁସ୍ଫୁସ୍ ଗ୍ରହଣ କରି ଅକ୍ସିଜେନ୍ ଦେଇଥାଏ ବ୍ଲଡ଼କୁ। ସେ ଆଲଭିଓଲି ସେଇ ସାଇଟ୍ଟା ହିଁ ସେନ୍ସିଟିଭ୍ ସାଇଟ୍ ଥାଏ। ଯେତେବେଳେ ଆମେ ନିଶ୍ୱାସ ନେଇଥାଉ ନାକ ବାଟେ, ଭାଇରସ୍ ଯାଇ ନାକ ବାଟେ ଯାଇ ସେ ଆଲଭିଓଲି ସାଇଟ୍ ଗେଟ୍ ୱେରୁ ହିଁ ବ୍ଲଡ଼ ସେଲ୍ ଭିତରେ ଏଣ୍ଟ୍ରି ମାରିଥାଏ, ପ୍ରବେଶ କରିଥାଏ। ତ ଯଦି ଆଣ୍ଟିବଡ଼ି ସଫିସିଏଣ୍ଟ ଆମାଉଣ୍ଟର ଥିବ ବଡ଼ିରେ ଆଗରୁ, ତ ସିଏ ଏଇ ସ୍ପାଇକ୍ ପ୍ରୋଟିନ୍ ସାଇଟ୍କୁ ହିଁ ସେ ଚେକ୍ କରିଦିଏ, ଯାହାଫଳରେ କି ସିଏ ଆଉ ଏଣ୍ଟ୍ରି କରିପାରେନି ଆଲଭିଓଲି ଥ୍ରୁରୁ। ତ ଏତେ କଥା ଜାଣିବା ଦରକାର ନାହିଁ। ବର୍ତ୍ତମାନ ଖାଲି ଏତିକି କହି ରଖୁଛି ଯେ କୋଭିସିଲ୍ଡ ଯେଉଁ ଭ୍ୟାକ୍ସିନ୍ ରହିଛି ଆମର, କୋଭିସିଲ୍ଡ ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା କହୁଛି କୋଭିସିଲ୍ଡ, ଯେଉଁଟାକି ଏବେ କହୁଛନ୍ତି ଯେ ବେଶୀ ଆଣ୍ଟିବଡ଼ି ପ୍ରଡ୍ୟୁସ୍ କରୁଛି ଦେନ୍ କୋଭ୍ୟାକ୍ସିନ୍। ତ ସେଇଟା କ'ଣ ହେଇଛି ନା ତାର ଏଇ ଭାଇରସ୍ର ଏଇ mRNAର କ'ଣ ହେଇଥାଏ ନା କୋଡ଼ିଂ ସିକ୍ୱେନ୍ସ ଥାଏ, ସେଇଆକୁ ଷ୍ଟଡ଼ି କରି ସେ ଭ୍ୟାକ୍ସିନ୍ ତିଆରି କରାଯାଇଛି କୋଭିସିଲ୍ଡ। ତ ଇଟ୍ ଇଜ୍ ମୋର୍ ଅଫ୍ ଅ କାଇଣ୍ଡ ଟେକ୍ନିକାଲ୍। କାହିଁକିନା ଇଣ୍ଡିଆର ଯେଉଁ କୋଭ୍ୟାକ୍ସିନ୍ଟା ତିଆରି ହେଇଛି, ଆମ କୋଭ୍ୟାକ୍ସିନ୍ ଦେଶୀ ଭ୍ୟାକ୍ସିନ୍ ଯେଉଁଟା ଭାରତ ବାୟୋଟେକ୍ ତିଆରି କରିଛି, ସେଥିରେ ଏମିତି କିଛି କୋଡ଼ିଂ ୟୁଜ୍ ହେଇନାହିଁ। ଏଇ ଭାଇରସ୍କୁ ହିଁ ଡେଡ୍ କରିଦିଆଯାଇଛି, ଲେସ୍ ଆକ୍ଟିଭେଟ୍ କରାଯାଇଛି, ମାନେ ଦୁର୍ବଳ କରିଦିଆଯାଇଛି ଭ୍ୟାକ୍ସିନ୍କୁ। ଦୁର୍ବଳ କରିକି ହିଁ ଇଞ୍ଜେକ୍ଟ କରାହେଉଛି ବଡ଼ି ଭିତରେ। ତ ଏତିକି ଡିଫରେନ୍ସ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଭିତରେ। କୋଭିସିଲ୍ଡ ତିଆରି ହେଇଛି ଏଇ ସ୍ପାଇକ୍ ପ୍ରୋଟିନ୍ର ଜେନେଟିକ୍ ଆମର କୋଡ଼ିଂ ସିକ୍ୱେନ୍ସକୁ ନେଇକି ତା ତିଆରି ହେଇଛି, ଆଉ ଏଇଟା ବହୁତ ଟେକ୍ନିକାଲ୍। କୋଭ୍ୟାକ୍ସିନ୍ କିନ୍ତୁ ଏତେ ଗଣିତ ନ କଷି ସିଧା କ'ଣ କରିଛି ନା ଏଇଆକୁ ଲେସ୍ ଆକ୍ଟିଭ୍ କରି ବଡ଼ି ଭିତରେ ଇଞ୍ଜେକ୍ଟ କରାଦିଆଯାଉଛି। ତ ଏଇ ଯେଉଁ ଟେକ୍ନୋଲୋଜି ମୁଁ କହୁଛି ଆପଣଙ୍କୁ ଆଗକୁ, ଯେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଗୋଟେ ମିନିଟ୍, ହଁ, ଏଠି ସେମ୍ ଟେକ୍ନୋଲୋଜି ଯେଉଁ କହିଲି ଯେ ଭାଇରସ୍କୁ ଲେକ୍ସ ଆକ୍ଟିଭ୍ କରି ବଡ଼ି ଭିତରେ ଇଞ୍ଜେକ୍ଟ କରିଦିଆଯାଉଛି, ସେଇ ଟେକ୍ନୋଲୋଜି ଆଗରୁ ୟୁଜ୍ ହେଇସାରିଛି କେଉଁଥିରେ? ପୋଲିଓ, ରାବିଜ୍, ଜାପାନିଜ୍ ଏନସେଫାଲିଟିସ୍, ସିଜନାଲ୍ ଇନଫ୍ଲୁଏଞ୍ଜା ଯାହାକୁ ଥଣ୍ଡା ଜ୍ୱର କୁହନ୍ତି ଆମେ। ତ ସେଇ କେସ୍ରେ ଏଇ ଟେକ୍ନୋଲୋଜି ଭାଇରସ୍କୁ ଲେସ୍ ଇନ୍ଆକ୍ଟିଭ୍ କରି ବଡ଼ି ଭିତରେ ଇଞ୍ଜେକ୍ଟ କରିଦିଆଯିବ, ଆଉ ବଡ଼ି ସେଇଆକୁ ହିଁ ତା ଏଗେନଷ୍ଟରେ ପ୍ରଥମେ କିଛି ରୋଗ ପ୍ରତିରୋଧକ ତିଆରି କରିବ, ଯେଉଁଟାକି ଫ୍ୟୁଚରରେ ଯଦି କିଛି ଅରିଜିନାଲ୍ ଭାଇରସ୍ ଏଣ୍ଟ୍ରି କଲେ, ଆଗରୁ ତ ଆଣ୍ଟିବଡ଼ି ତିଆରି ହେଇକି ଥିବ, ତ ସେମାନେ ତାକୁ ପ୍ରିଭେଣ୍ଟ କରିବାକୁ, ମାନେ ତାକୁ ବନ୍ଦ କରିବା ପାଇଁ ସହାୟକ ହେବେ। ଏଇ ଟେକ୍ନୋଲୋଜି ଆଗରୁ ୟୁଜ୍ ହେଇସାରିଛି, ଆଉ ଏଇଟା ପ୍ରୁଭନ୍। ଆଗରୁ ଯେହେତୁ ପୋଲିଓ ଦେଖୁଥିବା, ମାନେ ପୋଲିଓ ଆମେ କେତେ ଆରାମସେ ନେଇଯାଏ, ରାବିଜ୍ ପାଇଁ, ଏନସେଫାଲିଟିସ୍ ପାଇଁ, ତ ଏଥିରେ କିଛି ଅସୁବିଧା ନାହିଁ। ତ ଏଇଟା ସିମ୍ପଲେଷ୍ଟ ଟେକ୍ନୋଲୋଜି, ଏଥିରେ ବେଶୀ କିଛି ଟେକ୍ନିକାଲିଟିଜ୍ ନାହିଁ। ଅନଲାଇକ୍ କୋଭିସିଲ୍ଡରେ ଯେମିତି ଆମେ ବେଶୀ କୋଡ଼ିଂକୁ ଯାଉଛେ, ତାଙ୍କର ସିକ୍ୱେନ୍ସ ତିଆରି କରୁଛେ, ସିକ୍ୱେନ୍ସରୁ ଆମେ ଭ୍ୟାକ୍ସିନ୍ ତିଆରି କରୁଛେ, ତାପରେ ତାକୁ ନେଉଛେ। ତ ସେଥିରେ କ'ଣ ରହୁଛି ନା କିଛି ଦିନ ତଳେ ଇଏ ନ୍ୟୁଜ୍ ବି ଆସିଥିବ ଯେ ବ୍ଲଡ଼ କ୍ଲଟିଂ, କୋଭିସିଲ୍ଡ ବି କିଛି ବ୍ଲଡ଼ କ୍ଲଟିଂ ସିମ୍ପଟମ୍ସ ଦେଖାଉଛି, ସାଇଡ଼୍ ଇଫେକ୍ଟ। ଏମିତି ଦେଖିପାରୁଥିବେ ଯେ ଏଇଟା ବିଜନେସ୍ ଟୁଡେର ରିପୋର୍ଟ ଯେ 26 କେସେସ୍ ଅଫ୍ ବ୍ଲଡ଼ କ୍ଲଟ୍ସ ଆଫ୍ଟର କୋଭିସିଲ୍ଡ, ନନ୍ ଆଫ୍ଟର କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ର କିଛି ବ୍ଲଡ଼ କ୍ଲଟ୍ର ଇଫେକ୍ଟ ହିଁ ଦେଖାଉନି। ତ କୋଭିସିଲ୍ଡର ବି କିଛି ଡ୍ରବ୍ୟାକ୍ ରହୁଛି, ଲାଇକ୍ ବ୍ଲଡ଼ କ୍ଲଟ୍ସ। ଏମିତି ଦେଖିପାରୁଥିବେ ଯେ ହେଲ୍ଥ ମିନିଷ୍ଟ୍ରି କିଛି ରିଲିଜ୍ କରିଛି ସିମ୍ପଟମ୍, ଯେ କେମିତି ଜାଣିବ ଯେ ବ୍ଲଡ଼ କ୍ଲଟ୍ ହେଇଛି କି ନାହିଁ। ତ ଯେଉଁଟାକି 0.61 % ଅଫ୍ ଇଭେଣ୍ଟସ୍। ତ ମୁଁ ଏତିକି ଖାଲି କହି ରଖିବା ପାଇଁ ଚାହୁଁଛି ଯେ ଡ୍ରବ୍ୟାକ୍ ତ କୋଭିସିଲ୍ଡର ବି ଅଛି, ଲାଇକ୍ ବ୍ଲଡ଼ କ୍ଲଟ୍। ସେମିତି କିଛି ଆଡ଼ଭର୍ସ ଇଫେକ୍ଟ କୋଭ୍ୟାକ୍ସିନ୍ର ନାହିଁ, ଯେଉଁ
कोवैक्सीन गोटे लेक्स टेक्निकल प्रोसीजर आउ गोटे प्रूभन प्रोसीजर उपर तैयारी होती खाली एतिकी जे से थर्ड फेज्र डाटा से पब्लिश करें जो ना WHO आसेप्ट करुच्ची ना ताकू सेरम इंस्टीट्यूट आसेप्ट करुच्ची आ से तृतीय कथा रहा जे एंटीबॉडीज किए बेसी प्रोड्यूस करुच्ची मैटर करूनी जे किए बेसी एंटीबॉडी प्रोड्यूस करुच्ची एठी मैटर करुच्ची जे ब्रेक थ्रू टाइम कहार बेसी ब्रेक थ्रू टाइम माने होची जे केते जल्दी इन्फेक्शन को किए प्रिवेंट करि पारुची बेसी एंटीबॉडी मो बॉडी रे 100% भी थाउ जदि गोटे वैक्सीन इन्फेक्शन को प्रिवेंट करि पारुनी माने मु इन्फेक्टेड हेई जिवि हाँ यहाँ अलग कथा इन्फेक्शन है मुझे क्योर हो किंतु कोवैक्सीन इज मोर इफेक्टिव इन प्रिवेंटिंग द भाइरस इन्फेक्शन हवा को दबनी ता माने नुह इन्फेक्शन है डेथ रेट इज मोर इन कोवैक्सीन सेमती किसी ना दीटा वैक्सीन भी इफेक्टिव जहाँ भी नेले किसी असुविधा हे ना हॉस्पिटलाइज जहाँ भी कंपनी क्लेम कर हॉस्पिटलाइज हो किंतु बेसी किसी डेथ रेट बहुत कम रहिबो वैक्सीनेशन पर किंतु ब्रेक थ्रू टाइम कोवैक्सीन बेसी रोचे से माने बेसी इफेक्टिव एगेंस्ट कोविशील्ड माने इन्फेक्शन रेट टा बहुत कम रोचे कोवैक्सीन केस रे कोविशील्ड केस रे बेसी रोचे तो यहाँ गोटे एडवांटेज कोवैक्सीन तो खाली गोटे ही प्रोसीजर आमर बैकफुट रे आम खेलुचु जे कोवैक्सीन थर्ड फेज क्लिनिकल ट्रायल डाटा प्रोड्यूस करनी तो अपेक्षा करुचु से जल्दी करदे आज भारत बायोटेक कही जे आम अपेक्षा बहुत जल्दी थर्ड फेज क्लिनिकल ट्रायल डाटा आम पब्लिक करूँ हाँ ये स्टडी उपर जो कही मोर एंटीबॉडी प्रोड्यूस कर कोविशील्ड तो भारत बायोटेक कहवाई जाइए स्टडीटा रेजिस्टर्ड नुह प्रॉपर वे रे हैनी बहुत स्मॉल स्केल रे हैची जोटा भी सत कथा तो कहीं आम पब्लिक को अजथार पैनिक दवा तो दीटा गवर्नमेंट ऑफ इंडिया जेहेतु अप्रूवाल होती गोटे नेसेसरी बॉडी रे अप्रूवाल होती तो जहाँ भी जेकोसी टीका नेले भी भल जो मैंने कोवैक्सीन नहीं सारी मन द्वंद्व अच्छी आम किसी भूल डिसीजन नहीं जाइए सेमती किसी असुविधा ना दीटाक हाँ आ गोटे कथा हूँ कोविशील्डटा तो इंडियन मैन्युफैक्चर्ड नुह से एस्ट्राजेनिका कॉन्सेप्ट तैयारी एस्ट्राजेनिका जोटा ऑस्ट्रेलिया वैक्सीन ऑस्ट्रेलिया और यूके कंबाइनली कर हाँ यहाँ भी कही रखुची जे आमर जो हम जो लाइक आई सेड कोविशील्डटा हूँ आमर ऑस्ट्रेलियन एस्ट्राजेनिका आउ यूके मिसिकी तैयारी कर इंडियन सेरम इंस्टीट्यूट मैन्युफैक्चर कर डिस्ट्रीब्यूट करुच्ची कोवैक्सीन भारत बायोटेक निजे इंडिजिनियस माने टोटाली इंडिया ही टेक्नोलोजी यूज होगी ये टेक्नोलोजी एमती नुह नुआ आविष्कार कर पद्धतिटा आगुरी राबिज पोलियो केस भी आप कहले एनसेफेलाइटिस पोलियो केस से मेथड आडप्टेड होगी वैक्सीन तैयारी होता सेम केस भी भारत बायोटेक करी वैक्सीन मे बी यहाँ ये गोटे रिजन होता पारे जे फॉरेन कंट्री इंडियन टेक्नोलोजी को प्रश्रय देवाई चाहून था गोटे कन्स्पिरेसी थ्योरी होता है पारे एमती भी किसी लोक कहते तो ये केस रे जेहेतु लेस टेक्निकल से भाइरस को ही आम नौचु लेस एक्टिवेट करी लेस इनएक्टिव करी तो मो मतरे कोवैक्सीन इज ब्रेक थ्रू टाइम भी कोवैक्सीन बेटर अच्छी तो जो मैंने नहीं सारी से किसी मन में दुधा रखा दरकार नहीं शांति रुहतु थर्ड फेज डाटा बहुत जल्दी पब्लिश होगा जाऊँगी कोवैक्सीन जदि भी जहाँ भी मिलूँ वैक्सीन आप नहीं जातु ब्लड क्लट केस बहुत रेयर कोविशील्ड केसेस रे तो एमती ना ब्लड क्लट हो साइड इफेक्ट देखो कहार भी किसी साइड इफेक्ट कम ना समस्त ड्रबैक अच्छी आ समस्त पॉजिटिव पॉइंट्स भी अच्छी तो आपको जोटा सुइटेबल हो नहीं जातु कोवैक्सीन इंटरवल टाइम अच्छी 28 डेज अच्छी कोविशील्ड इंटरवल डेज 84 डेज कर दिया जाइए तो से केस रे एवं कहते जे मिसेक दि जाए कोवैक्सीन गोटे डोज और कोविशील्ड गोटे डोज फॉर बेटर इफेक्ट आई थिंक दैट विल बी ग्रेट तो आउ गोटे कहते आगुरी जो मैंने सब कोविशील्ड 28 डेज नहीं आउ गोटे डोज दि जाए बूस्टर डोज इफेक्टिवनेस बढ़ायापी मनकर फास्ट डोज जो मैंने नहीं सारी कोविशील्ड से केस रे बहुत एंटीबॉडी तैयारी करुच्ची कोविशील्ड फास्ट डोजटा ही
ବେଶୀ ଆଣ୍ଟିବଡିଜ୍ ତିଆରି କରିଦେଉଛି। ସେଇଥିପାଇଁ 84 ଡେଜ୍ର ଏତେ ଦିନ ଗ୍ୟାପ୍ ଦିଆହେଇଛି। କୋଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ପରେ ଏତେ ଆଣ୍ଟିବଡି ତିଆରି କରିପାରୁନି, ସେଥିପାଇଁ କମ୍ ଦିନ ଭିତରେ ଆଉ ଗୋଟେ ଡୋଜ୍ ଦେଇ ଦେଉଛନ୍ତି। ଦିସ୍ ଇଜ୍ ଦ ଓନ୍ଲି ରିଜନ୍। ଆଉ ବେଶୀ କିଛି ରିଜନ୍ ନାହିଁ ଯେ ଏଇଟା କାହିଁ 28 ଦିନ, ଏଇଟା କାହିଁ 84 ଦିନ। 28 ଦିନରେ ଯେହେତୁ ଫାର୍ଷ୍ଟ ଡୋଜ୍ କମ୍ ଆଣ୍ଟିବଡି ତିଆରି କରୁଛି, ସେଥିପାଇଁ ଜଲ୍ଦି ସେକେଣ୍ଡ ଡୋଜ୍ ଦିଆହେଉଛି। କିନ୍ତୁ ଏଠି ଫାର୍ଷ୍ଟ ଡୋଜ୍ ପରେ ହିଁ ବେଶୀ ଆଣ୍ଟିବଡି ତିଆରି କରିଦେଉଛି, ତ ସେକେଣ୍ଡ ଡୋଜ୍ ଜଲ୍ଦି ଦେବାର କିଛି ଦରକାର ହିଁ ନାହିଁ, ସେଥିପାଇଁ ଡିଲେଡ୍ ସେକେଣ୍ଡ ଡୋଜ୍ ଦିଆହେଉଛି। ତ ଯେଉଁମାନେ 28 ଦିନରେ ବି ନେଇଛନ୍ତି କୋଭିସିଲ୍ଡ ଭ୍ୟାକ୍ସିନ୍, ସେମାନଙ୍କ ମେ ବି କିଛି ଡରିବାର ନାହିଁ। ବହୁତ ଜଲ୍ଦି ତାଙ୍କୁ ମେ ବି ଥାର୍ଡ଼ ଡୋଜ୍, ଗୋଟେ ବୁଷ୍ଟର ଡୋଜ୍ ମିଳିପାରେ। ତ ଯାହା ଅସୁବିଧା ଆଉ ଯାହା ବି ମିଳୁଛି ନେଇଯାଆନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।